हेलो फ्रेंड, वेलकम टू निजुक्ति ओडिशा यूट्यूब चैनल। बॉर्डर सिक्योरिटी फोर्स बीएसएफ तरफ रु कनेस्टेबल ट्रेड्समैन पे वैकेंसी बाहर छि। एही पोस्ट को आपण अप्लाई केमिति करिवे, स्टेप बाय स्टेप मु आपण को बतेबे आपण अप्लाई केमिति करिवे। ता पूर्व जदि आपण ए चैनल ने नुवा अछंती, ए चैनल को सब्सक्राइब करनंतु आ बेल आइकन प्रेस करबा को भूलंतु नाही। चालंतु ए पोस्ट को आपण अप्लाई केमिति करिवे से विषय जानिबा। फ्रेंड ये जो देखुचंती बॉर्डर सिक्योरिटी फोर्स रो ऑफिशियल वेबसाइट अछि, वीडियो डिस्क्रिप्शन रे लिंक दे देबी, डायरेक्ट लिंक ऊपर क्लिक करबी त ए वेबसाइट से पहुंचि पे। ए वेबसाइट आसला पर आपण तळ को स्क्रॉल करबी, करंट रिक्रूटमेंट ओपनिंग शो करूछि। कनेस्टेबल ट्रेड्समैन बीएसएफ ग्रुप सी 2021-22 आउट शो करूछि। व्यू डिटेल्स ऊपर क्लिक करले डिटेल्स एडवर्टाइजमेंट आपण पाखे डाउनलोड हे जइबो, आपण हटा चेक आउट करनेबे। ए चैनल ले एलिजिबिलिटी क्राइटेरिया ऊपर को पोस्ट केते वैकेंसी अछि तार पर डिटेल्स वीडियो अछि। आई बटन तार लिंक शो करथो, आपण हटि क्लिक करी ए पोस्ट चेक आउट करनेबे। अप्लाई हियर पर आपण हटि क्लिक करबे। अप्लाई हियर पर क्लिक करले ए पेज ता ओपन हे जइबो। आपण को इट शो कोथि कैंडिडेट लॉगिन, आपण दि पूर्व के अप्लाई बीएसएफ रे अप्लाई करथिबे तार आपण पकर रजिस्टर आईडी थबो, आ आपण पकर पासवर्ड थबो, सेटा आपण पासवर्ड और रजिस्टर आईडी देके आपण ए पोस्ट को लॉग इन करके आ पोस्ट अप्लाई करि परिबे। आपण न्यू यूजर हे ते फर्स्ट टाइम पे अप्लाई करथिबे, आपण फर्स्ट आपण रजिस्ट्रेशन करिया पड़िबो। केमिति रजिस्ट्रेशन करे त हम आपन को ए स्टेप बाय स्टेप कर देखैबी। फर्स्ट जो देखथिन पर्सनल इन्फॉर्मेशन, एठी आपण को करबे ना कैंडिडेट्स नेम भरिबे, आपण को जहां नाम अछि मैट्रिकुलेशन जहां नाम अछि स्पेलिंग मिस्टेक करिबे नै। फर्स्ट आपण को कैंडिडेट्स नेम भरिबे, मोबाइल नंबर वैलिड मोबाइल नंबर देबे जोतरे ओटीपी आसीबो, ईमेल आईडी देबे वैलिड ईमेल आईडी देबे, तापर जेनरेट ओटीपी पर क्लिक करिबे। जेनरेट ओटीपी पर क्लिक कला परे आपण को मोबाइल नंबर रे आ ईमेल आईडी रे गोटे ओटीपी आसीबो, से ओटीपी टा आपण जो ओटीपी टा आइसबो से ओटीपी टा आपण एंटर करी सबमिट पर क्लिक करिवे। आपण को सबमिट पर क्लिक कला परे लिखुची यूजर नेम इज योर ईमेल आईडी, आपण जो यूजर नेम जो आपण को रहिबो एटा आपण ईमेल आईडी रहिबो, आ पासवर्ड हैज बीन ईमेल्ड यू ऑन योर रजिस्टर्ड ईमेल, आपण जो पासवर्ड ता रहिबो से पासवर्ड टा आपण को मेल आईडी रे आइसबो, हटा आपण नोट डाउन करिनेबे। तरफ स्क्रॉल करिबे, आइडेंटिटी डिटेल्स आपण को भरिबा अछि। आइडेंटिटी डिटेल्स रे एटी आपण ऑप्शन ऊपर क्लिक करिबे, पासपोर्ट, पान कार्ड, ड्राइविंग लाइसेंस, आधार, वोटर कार्ड जहां आपण पास अछि आपण सिलेक्ट करिबे। सिलेक्ट कला परे जो जो आइडेंटिटी टाइप आपण सिलेक्ट करथिन तार आपण एटे नंबर देबे, आधार कार्ड टाइप कर सिलेक्ट करथले आधार कार्ड नंबर एटे देबे। तळ को स्क्रॉल करिबे, इन्फॉर्मेशन आपण भरिबा अछि, डेट ऑफ बर्थ एटी आपण डेट ऑफ बर्थ आपण चूज करिबे। डेट ऑफ बर्थ चूज करला परे आपण एज एड केते हि छि, आपण एज काउंट हे आजिबो। नेशनलिटी आपण इंडियन सिलेक्ट करिबे, फादर्स नेम आपण एंटर करिबे, मदर्स नेम एंटर करिबे। परमानेंट आइडेंटिफिकेशन मार्क ऑन बॉडी, आपण बॉडी जो परमानेंट मार्क किछ अछि किछ आइडेंटिफिकेशन मार्क अछि आपण देबे, यदि आपण कह जाय थाय कि कोड कट मार्क थाय आपण देबे। सिलेक्ट जेंडर आपण जेंडर सिलेक्ट मेल फीमेल जहां आपण हेते आपण सिलेक्ट करिबे। मैरिटल स्टेटस आपण जहां अछि मैरिड अनमैरिड जहां अछि आपण सिलेक्ट करिबे। कैटेगरी रिजर्वेशन आपण रिजन आपण कोन अछि हिंदू मुस्लिम क्रिश्चियन जहां आपण अछि आपण हिसाब रे आपण सिलेक्ट करिबे। कैटेगरी आपण कोन अछि अनरिजर्व एससी एसटी ओबीसी ईडब्ल्यूएस जहां आपण अछि आपण हिसाब रे आपण सिलेक्ट करिबे। सब कैटेगरी आपण कर कोन अछि सब कैटेगरी आपण जदि कि थाय तले आपण एटी भरिबे नले एटा आपण नो कर देबे। आर यू एक्स सर्विस ना आपण एक्स सर्विस हेथले आपण एटी यस करिबे। यस कले आपण गटी एक्स सर्विस सर्टिफिकेट मागिबो, एक्स सर्विस जॉइन आपण केबे करथले डेट दबो, डिस्चार्ज केबे हेतले, टोटल इयर पर सर्विस केते अछि। मेडिकल कैटेगरी स्टाफ 1 आपण सिलेक्ट करिबे, यस कि नो आपण हिसाब रे, यस कि नो आपण हिसाब रे भरि परिबे। आपण एक्स सर्विस हे नथे ताले आपण अटी नो करिबे। डिपार्टमेंटल कैंडिडेट आपण हेइथबे ताले आपण अटी यस नो करि पांती, सेंट्रल गवर्नमेंट कि स्टेट गवर्नमेंट हेले आपण यस नो करि पांती, यदि आपण हे नथे ताले आपण नो करिबे। तापर सेव एंड नेक्स्ट ऊपर क्लिक करिबे। सेव एंड नेक्स्ट ऊपर क्लिक कला परे आपण गठी एड्रेस डिटेल्स आपण मागिवो, परमानेंट एड्रेस आपण ओटी मेंशन करिबे, आर्ट पोस्ट जे आपण अथवा बट आपण मेंशन करिबे, पिन कोड आपण को देबे, सिलेक्ट स्टेट आपण सिलेक्ट करिबे जो स्टेट आपण हितबो स्टेट एटी सिलेक्ट करिबे, जहां आपण कर स्टेट थबो हटा आपण स्टेट सिलेक्ट करिबे, डिस्ट्रिक्ट आपण सिलेक्ट करिबे जहां आपण डिस्ट्रिक्ट अछि डिस्ट्रिक्ट सिलेक्ट करिबे, विलेज सिटी सिटी ना देबे एठी, पुलिस स्टेशन एंटर करिबे,
ଆପଣ ଯୋଉ ପରମାନେଣ୍ଟ ଆଡ୍ରେସ୍ ଭରିଲେ ଏଠି ଯୋଉ ପରମାନେଣ୍ଟ ଆଡ୍ରେସ୍ ବାହାରିଲେ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ ତାହେଲେ ଆପଣ ଏଠି ଟିକ୍ କରିବେ ଯଦି ଡାକ ଆଡ୍ରେସ୍ ସେମ୍ ହେଇଯିବ। ଯଦି ଆପଣଙ୍କ ଅଲଗା ଅଲଗା ଅଛି ତାହେଲେ ଆପଣ ଅନ୍ଟିକ୍ କରିଦେବେ, ଅଲଗା ଅଲଗା ଆପଣ ଭରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡୁ ୟୁ ହାଭ୍ ଏନ୍ସିସି, ଆପଣଙ୍କ ପାଖରେ ଏନ୍ସି ସାର୍ଟିଫିକେଟ୍ ଥିଲେ ଆପଣ ଏଠି ୟେସ୍ କରିବେ। ୟେସ୍ କଲେ ଆପଣଙ୍କୁ ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ ଆପଣଙ୍କ ଅଛି ଯଦି ୟେସ୍ କରିବେ, ନହେଲେ ନୋ କରିବେ। ବି ସାର୍ଟିଫିକେଟ୍ ଥବ ଯଦି ୟେସ୍ କରିବେ ନୋ କରିବେ, ସି ସାର୍ଟିଫିକେଟ୍ ଥବ ୟେସ୍ କରିବେ ନୋ, ଆପଣ ହିସାବରେ ଆପଣ ଭରିବେ। ଆପଣ ଯଦି ଏନ୍ସି ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣ ଏଠି ନୋ କରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ ଯାହା ଆପଣଙ୍କ ଅଛି, ନୋଟିଫିକେସନ ଯାହା ଦେଇଥିଲା ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣ ସେଟା ଜାଣିଥିବେ। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯାଇ ସେ ଭିଡ଼ିଓଟା ପ୍ରଥମେ ଚେକ୍ କରିନିଅନ୍ତୁ, ଯାହା ଯାହା ରିକ୍ୱାର୍ମେଣ୍ଟ ଅଛି ଆପଣ ଦେଖିସାରିଥିବେ। ଆପଣ ଏଠି ଆପଣଙ୍କ ହାଇଟ୍ ଏଠି ସିଏମ୍ ସେଣ୍ଟିମିଟର ଆପଣ ଭରିବେ, ଚେଷ୍ଟ ଆପଣଙ୍କ କେତେ ଅଛି ସେଣ୍ଟିମିଟର ଭରିବେ, ୱେଟ୍ ଆପଣ କେତେ କେଜି ଅଛି ଆପଣ ଭରିବେ। ବ୍ଲାକଲିଷ୍ଟ ଡିକ୍ଲାରେସନ୍, ଇଜ୍ ଦେୟାର ଏନି କ୍ରିମିନାଲ କେସ୍ ପେଣ୍ଡିଂ ଏଗନେଷ୍ଟ ୟୁ, ଆପଣଙ୍କ ଉପରେ ଆପଣଙ୍କ ନାଁରେ ଯଦି କିଛି କ୍ରିମିନାଲ କେସ୍ ପେଣ୍ଡିଂ ଥିବ ତାହେଲେ ଆପଣ ଏଠି ୟେସ୍ କରିବେ, ଯଦି ଆପଣ ନଥିବ ଆପଣ ଏଠି ନୋ କରିବେ। ନୋ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି କ୍ୱାଲିଫିକେସନ ଡିଟେଲ୍ସ ଭରିବା ଅଛି। ଏଠି ଯେଉଁ ଆପଣ କ୍ୱାଲିଫିକେସନ ଡିଟେଲ୍ସ ଭରିବେ ଏଠି ଲେଖିଛି ୟୁ ହାଭ୍ ଟୁ ମେନସନ୍ ୟୁର କ୍ୱାଲିଫିକେସନ ଇନ୍ ୟୁର ସିକ୍ୱେନ୍ସ ଷ୍ଟାର୍ଟିଂ ଫ୍ରମ୍ ଏସ୍ଏସ୍ସି ମାଟ୍ରିକ୍ ହାଇସ୍କୁଲ। ଆପଣ ସିକ୍ୱେନ୍ସ ଅନୁସାରେ ଭରିବେ, ଫାର୍ଷ୍ଟ ଆପଣ ମାଟ୍ରିକ୍ ଭରିବେ, ଏଠି ଆପଣ ଚୁଜ୍ କରିବେ ଫାର୍ଷ୍ଟ ଆପଣ ମାଟ୍ରିକ୍ ଚୁଜ୍ କରିବେ, ତାପରେ ଆପଣ ଇଣ୍ଟରମିଡିଏଟ୍ ଚୁଜ୍ କରିବେ, ତାପରେ ଆପଣ କିଛି କ୍ୱାଲିଫିକେସନ ଡିପ୍ଲୋମା ଆଉ ଗୋଟେ ପିଜି ଡିପ୍ଲୋମା ଯାହା ଆପଣ ସେଟା ସିଲେକ୍ଟ କରିବେ। ସିକ୍ୱେନ୍ସ ରେ ସବୁ ସିଲେକ୍ଟ କରିବେ, ଫାର୍ଷ୍ଟ ଆପଣ ମାଟ୍ରିକ୍ ସିଲେକ୍ଟ କଲେ, ତାପରେ ଆପଣ ସାର୍ଟିଫିକେଟ୍ ନମ୍ବର ଦେବେ, କୋଉ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେ ଇୟର୍ଟା ଆପଣ ମେନସନ୍ କରିବେ, ଷ୍ଟେଟ୍ ଆପଣଙ୍କର ଯାହା ଅଛି ଷ୍ଟେଟ୍ କୋଉ ଷ୍ଟେଟ୍ରୁ ଆପଣ ପାସ୍ ହେଇଛନ୍ତି ଷ୍ଟେଟ୍ ଦେବେ। ଆପଣ ଏଠି ବୋର୍ଡ ମେନସନ୍ କରି ବୋର୍ଡ ଆଉ ୟୁନିଭର୍ସିଟି ମେନସନ୍ ହେବ, ଅପସନ୍ ରେ ଆପଣଙ୍କ ଷ୍ଟେଟ୍ ବୋର୍ଡ ଆପଣ ମେନସନ୍ କରିବେ, ଷ୍ଟେଟ୍ ବୋର୍ଡ ଆପଣ ଯଦି ଷ୍ଟେଟ୍ ବୋର୍ଡ ଅଛି ଷ୍ଟେଟ୍ ବୋର୍ଡ ମେନସନ୍ କରିବେ, ଯଦି ଆପଣଙ୍କ ଯୋଉ ଭଳି ସିବିଏସ୍ସି ଆଇସିଏସ୍ସି ଯାହା ଆପଣ ଅଛି ସେ ଏଜ୍ରେ ଆପଣ ମେନସନ୍ କରିବେ। ତାପରେ ଆପଣ ଆଡ୍ ଉପରେ ଏଠି କ୍ଲିକ୍ କରିବେ। ଆଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ତଳେ ଏଠି ଶୋ କରୁଛି ଏସ୍ଏସ୍ସି ମାଟ୍ରିକ୍ ହାଇସ୍କୁଲ, ଆପଣଙ୍କ ଇୟର୍ ଶୋ କରୁଛି, ସାର୍ଟିଫିକେଟ୍ ନମ୍ବର ଶୋ କରୁଛି, ବୋର୍ଡ ଶୋ କରୁଛି, ଆପଣ ଶୋ କରୁଛି ସେଇ ଅନୁସାରେ। ତାପରେ ଆପଣ 10th ଭରିଦେଲେ, ତାପରେ ଆପଣ ଏଠି ଇଣ୍ଟରମିଡ଼ିଏଟ୍ ଭରିବେ, ଇଣ୍ଟରମିଡ଼ିଏଟ୍ ଆପଣ ଏଠି ଇଣ୍ଟରମିଡ଼ିଏଟ୍ ଦେବେ, ସାର୍ଟିଫିକେଟ୍ ନମ୍ବର ଦେବେ, ଅପସନ୍ ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି ସେ ଇଏଟା ସିଲେକ୍ଟ କରିବେ, ଆପଣଙ୍କ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଏଠି ଯାହା ଆପଣଙ୍କ ଷ୍ଟେଟ୍ ଅଛି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ, ଆପଣଙ୍କ ବୋର୍ଡ ଏଠି ଆସିଯିବ କେଉଁଥିରେ ଷ୍ଟେଟ୍ ବୋର୍ଡ ସିବିଏସ୍ସି ଯାହା ଆପଣଙ୍କ ବୋର୍ଡ ଅଛି ସେଇ ଅନୁସାରେ ଆପଣ ବୋର୍ଡ ସିଲେକ୍ଟ କରିବେ। ତାପରେ ପୁଣି ଆଡ୍ ଉପରେ କ୍ଲିକ୍ କରିବେ। ଆଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଶୋ କରୁଛି 10th ଆପଣଙ୍କର ଏଠି ଆଡ୍ ହେଇଗଲା, ଇଣ୍ଟରମିଡ଼ିଏଟ୍ ଆଡ୍ କଲେ ଆପଣ ଚାହୁଁଛନ୍ତି ୟାକୁ ଡିଲିଟ୍ କରିପାରିବେ, ଏଡିଟ୍ କରିବାକୁ ଚାହିଁଲେ ଆଡ୍ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଆପଣ ଯଦି ଆଉ କିଛି କ୍ୱାଲିଫିକେସନ୍ ଅଛି, ଆପଣ ଗ୍ରାଜୁଏସନ୍ କରିଛନ୍ତି, ଡିପ୍ଲୋମା କରିଛନ୍ତି, ଯାହା ଆପଣଙ୍କ ପାଖରେ ଅଛି ଆପଣଙ୍କ ଏସବୁ ସାର୍ଟିଫିକେଟ୍ ସାର୍ଟିଫିକେସନ୍ ଅଛି, ବ୍ୟାଚଲର୍ ଯାହା ଆପଣଙ୍କ ପାଖରେ ଅଛି, ଆଇଟିଆଇ ଯଦି ଆପଣଙ୍କ କରିଛନ୍ତି ଆଇଟିଆଇ, ଆପଣ ଆଇଟିଆଇ ବି ସିଲେକ୍ଟ କରିପାରିବେ। ସେମିତି ଆଇଟିଆଇ ସିଲେକ୍ଟ କଲା ପରେ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଦେବେ, ଇୟର୍ ଅଫ୍ ପାସିଂ ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି, କେଉଁ ବୋର୍ଡରୁ ପାସ୍ ହେଇଛନ୍ତି, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ, ଆପଣଙ୍କ ବୋର୍ଡ ଏଠି ଆସିଯିବ, ବୋର୍ଡ ସିଲେକ୍ଟ କରିବେ, ଆଡ୍ ଉପରେ କ୍ଲିକ୍ କରିଛନ୍ତି ଅଟୋମେଟିକ ସେଟା ଆଡ୍ ହେଇଯିବ, ସିକ୍ୱେନ୍ସ ୱାଇଜ୍ ଦେବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ସାଇଡ୍ରେ ଦେଖନ୍ତୁ ଯାହା ଯାହା ସବୁ ଭରିବା ଅଛି, ଫାର୍ଷ୍ଟ ଆମେ ପର୍ସନାଲ ଇନ୍ଫର୍ମେସନ୍ ଭରିଲେ, ତାପରେ ଡିଟେଲ୍ସ ଭରିଲେ, ଅଦର ଡିଟେଲ୍ସ ଭରିଲେ, କ୍ୱାଲିଫିକେସନ୍ ଭରିଲେ, ଏଟା ପୁରା କରିବା ଅଛି, ୱାର୍କ ଏକ୍ସପିରିଏନ୍ସ ଭରିବେ, ତାପରେ ଆପଣ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, କ୍ରାଇଟେରିଆ ଆପଣ ଫିଲ୍ କରିବେ, ଅନ୍ୟଟା ଫିଲ୍ କରିବେ, ତାପରେ ସବୁ ଏସବୁ ଭରିବା ଅଛି, ଗୋଟେ ଗୋଟେ ଆମେ ଭରୁଛେ। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ କେତେ ଅଛି ଆପଣ ଏଠି ୟେସ୍ କରିପାରିବେ। ୟେସ୍ କଲେ ଆପଣଙ୍କ କେଉଁଠି କାମ କରୁଛନ୍ତି, ପ୍ରେଜେଣ୍ଟ ଅଫ୍ ଏମ୍ପ୍ଲୟ, ପ୍ରେଜେଣ୍ଟ ନା ପାଷ୍ଟ, ଆପଣ ଏବେ କାମ କରୁଛନ୍ତି ନା ଛାଡ଼ି ଦେଇଛନ୍ତି, ଛାଡ଼ିଥିଲେ ଆପଣ ପାଷ୍ଟ ଦେବେ, ପାଷ୍ଟରେ ଏମ୍ପ୍ଲୟ ଆପଣ ଛାଡ଼ି ଦେଇଥିବେ ତାହେଲେ ଆପଣ ପାଷ୍ଟ ଦେବେ, ଯଦି ଆପଣ ସେଠି କାମ କରୁଛନ୍ତି ତାହେଲେ ପ୍ରେଜେଣ୍ଟ ଦେବେ, ପ୍ରେଜେଣ୍ଟ ଦେଲେ ଆପଣଙ୍କ କେଉଁଠି ଆପଣ କାମ କରୁଛନ୍ତି ସେଟା ଆପଣ ଦେବେ। ଏମ୍ପ୍ଲୟ ଟାଇପ୍ ଆପଣ କ'ଣ ଥିଲା, ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଥିଲା ଆପଣ ସେଟା ଚୁଜ୍ କରିବେ। ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ପରମାନେଣ୍ଟ ଯାହା ଥିଲା ଆପଣ ଦେବେ। ଡେଟ୍ କେବେ ଆପଣ ଜଏନିଂ କରିଥିଲେ, ଆପଣଙ୍କ ପୋଷ୍ଟ କ'ଣ ଥିଲା, ଆଉ ଡିପାର୍ଟମେଣ୍ଟ ନା ଅର୍ଗାନାଇଜେସନ୍ ନା ଏଠି ଲେଖିବେ। ଆପଣ ଯଦି ପାଷ୍ଟ କରୁଛନ୍ତି ତାହେଲେ ଆପଣଙ୍କ ଏଠି ଦୁଇଟା ଶୋ କରିବ, ଆପଣ ଫ୍ରମ୍ ଆଉ ଟୁ, ଆପଣ କେବେ କରିଥିଲେ କେବେ ଛାଡ଼ିଲେ ଏଟା ଆପଣ ଶୋ କରିବ, ଆପଣ ହିସାବରେ ଭରିବେ। ଆପଣ ଯଦି ୱାର୍କ ଏକ୍ସପିରିଏନ୍ସ ନାହିଁ ତାହେଲେ ଆପଣ ଏଠି ନୋ କରିବେ। ନୋ କରିସାରିଲା ପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ୍ରେ କ୍ଲିକ୍ କରିବେ।
ସେଭାନ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସାର୍ଟିଫିକେଟ୍ ଡକୁମେଣ୍ଟ ଅପଲୋଡ଼ କରିବା ଅଛି। ଆପଣ ଏଠି ଫଟୋ ଅପଲୋଡ଼ କରିବେ, ସିଗ୍ନେଚର ଅପଲୋଡ଼ କରିବେ, ମ୍ୟାଟ୍ରିକ ହାଇସ୍କୁଲ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ଼ କରିବେ, ଇଣ୍ଟରମିଡ଼ିଏଟ୍ ଆପଣ ଯେଉଁ ପଢ଼ିଥିବେ ଆପଣ ଏଠି ଇଣ୍ଟରମିଡ଼ିଏଟ୍ ସାର୍ଟିଫିକେଟ୍ ଆପଣ ଏଠି ଅପଲୋଡ଼ କରିବେ। ୱାର୍କ ଏକ୍ସପିରିଏନ୍ସ ଯଦି ଆପଣ ୟେସ୍ କରିଥିବେ ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ନୋ କରିଥିବେ ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆସିବ ନାହିଁ। ଯାହା ଯାହା କଲେଜ ଆପଣ ଭରିଥିବେ ସେ ଅନୁସାରେ ଏଠି ଅପସନ୍ ସୋ କରିବ, ଆପଣ ସେଇ ଡକୁମେଣ୍ଟ ସବୁ ଆପଣ ସାର୍ଟିଫିକେଟ୍ ସବୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ସେଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଡକୁମେଣ୍ଟ ଅପଲୋଡ଼ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଗାଇଡ଼ଲାଇନ୍ସ ଏଠି ଆପଣଙ୍କୁ ଦେବ। ଆପଣ ଏଠି ଗାଇଡ଼ଲାଇନ୍ସ ଭଲ ଭାବରେ ଏଠି ପଢ଼ି ନେବେ, ଯାହା ଯାହା ଦେଇଛି ନେସେସରି ଇନ୍ଷ୍ଟ୍ରକ୍ସନ୍ ରିଗାର୍ଡିଂ ଫିଲିଂ ଅଫ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣ ଏଠି ଭଲ ଭାବରେ ସବୁ ପଢ଼ି ନେବେ। ତଳକୁ ସ୍କ୍ରୋଲ୍ କରିବେ, ଭଲ ଭାବରେ ପଢ଼ି ନେଇକି ଆପଣ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍, ପ୍ରୋଫାଇଲ୍ ସେଟା କମ୍ପ୍ଲିଟ୍ରେ 100% ଲେଖା ହେଇଛି, ଆପଣ 100% ଲେଖା ହେବ। ତାପରେ ଆପଣ ଏଠି ଆପ୍ଲାଏ ନ୍ୟୁ ଆଡଭର୍ଟାଇଜମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ନ୍ୟୁ ଆଡଭର୍ଟାଇଜମେଣ୍ଟ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ମେନ୍ ପେଜ୍କୁ ନେଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆପ୍ଲାଏ ହିୟର ଉପରେ କ୍ଲିକ୍ କରିବେ। ଆପ୍ଲାଏ ହିୟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କୁ ପୋଷ୍ଟ ମାଗିବ। ଫାର୍ଷ୍ଟ ଆପଣ ଆପ୍ଲାଏ ହିୟର ଉପରେ କରିଥିଲେ, ରେଜିଷ୍ଟ୍ରେସନ କରିଥିଲେ, ତାପରେ ଆପଣ ନ୍ୟୁ ଆଡଭର୍ଟାଇଜମେଣ୍ଟ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆପ୍ଲାଏ ହିୟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପୋଷ୍ଟ ପ୍ରିଫରେନ୍ସ ମାଗିବ, ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏଠି ଆପଣ ଆପଣଙ୍କର ପୋଷ୍ଟ ସିଲେକ୍ଟ କରିବେ, ଯୋଉ ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ପୋଷ୍ଟ ଆପଣ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ଆପଣ କୋଉ ପୋଷ୍ଟ ପାଇଁ ସୁଇଟେବୁଲ୍ ଅଛନ୍ତି ଆପଣ ସେ ପୋଷ୍ଟ ସିଲେକ୍ଟ କରିବେ। ପୋଷ୍ଟ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଏଠି କ୍ୱାଲିଫିକେସନ ଆପଣଙ୍କ ଯାହା ଅଛି ଆପଣ କ୍ୱାଲିଫିକେସନ ଆପଣ ଏଣ୍ଟର କରିବେ। ମାଟ୍ରିକୁଲେସନ, ମାଟ୍ରିକ ହାଇସ୍କୁଲ ଆପଣ ଯୋଉ ପୋଷ୍ଟ ସିଲେକ୍ଟ କରିଥିବେ ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ ମାଗିବ। ଯାହା ଆପଣ କ୍ୱାଲିଫିକେସନ ଅଛି ଆଡଭର୍ଟାଇଜ ଯାହା ଦେଇଛି ଆପଣ ସେଇ ଅନୁସାରେ ବାରବର ସିଲେକ୍ଟ କରି କଲେ ତେଣୁ କ୍ୱାଲିଫିକେସନ କମ୍ ମାଗୁଛି। ବାରବର ସିଲେକ୍ଟ କରିବେ ସେଠି ଏସ୍ଏସ୍ସି ମାଟ୍ରିକ ହାଇସ୍କୁଲ ମାଗୁଛି। ଆପଣ ଯୋଉ ପୋଷ୍ଟ ସିଲେକ୍ଟ କରିବେ ସେଇ ଅନୁସାରେ ଏଠି ତାର କ୍ୱାଲିଫିକେସନ ମାଗିବ, ଆପଣ ସେଇ ଅନୁସାରେ ଆପଣଙ୍କ କ୍ୱାଲିଫିକେସନଟା ଏଠି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଏଠି ଲେଖୁଛି, ଯୋଉ ପୋଷ୍ଟ ଆପଣ ଚୁଜ୍ କରିବେ ସେଇ ପୋଷ୍ଟ ଅନୁସାରେ ଯାହା ଯାହା ତାର ଏକ୍ସପିରିଏନ୍ସ ଦରକାର ସେଇ ଏକ୍ସପିରିଏନ୍ସ ସବୁ ଦେଇଦେବ, ଆପଣ ସେଇ ହିସାବରେ ଆପଣ ଚୁଜ୍ କରିବେ। ଏଠି ଲେଖିଛି 2 ଇୟର ୱାର୍କ ଏକ୍ସପିରିଏନ୍ସ ଇନ୍ ରେସ୍ପେକ୍ଟିଭ ଟ୍ରେଡ୍, ଆପଣ ଯୋଉ ଟ୍ରେଡ୍ଟା ସିଲେକ୍ଟ କରିଛନ୍ତି ସେଇ ଟ୍ରେଡ୍ ଆପଣ ଏକ୍ସପିରିଏନ୍ସ ଅଛି। ଏଠି ଖାଲି ଏକ୍ସ ଅପସନ୍ ଅଛି, ନୋ ନାହିଁ, ଆପଣ ଏଠି ଅପସନ୍ଟା ମ୍ୟାଣ୍ଡେଟରୀ ଅଛି, ଆପଣ ସିଲେକ୍ଟ କରିବେ, ଏ ସିଲେକ୍ଟ କରିବେ। 1 ଇୟର ସାର୍ଟିଫିକେଟ୍ କୋର୍ସ ଫ୍ରମ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଫ ଭୋକେସନାଲ ଇନଷ୍ଟିଚ୍ୟୁଟ୍ ୱିଥ୍ ଆଟଲିଷ୍ଟ 1 ଇୟର ଏକ୍ସପିରିଏନ୍ସ ଇନ୍ ଟ୍ରେଡ୍, ଆପଣ ଏଠି ୟେସ୍ କରିବେ। 2 ଇୟର ଡିପ୍ଲୋମା ଫ୍ରମ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଇନ୍ ଟ୍ରେଡ୍ ଅଫ୍ ସିମିଲାର ଟ୍ରେଡ୍, ଆପଣ ଏଠି ଅଛି, ଆପଣଙ୍କ ଏଠି ୟେସ୍ କରିବେ। ଆପଣଙ୍କ ହିସାବରେ ଆପଣ ଏଠି ଭରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ ଯୋଉ ଅଛି ଆପଣ ଏଠି କ୍ୟାଟାଗୋରୀ ଆପଣ ସୋ କରିବ, ଫିଜିକାଲ ଷ୍ଟାଣ୍ଡାର୍ଡ ଆପଣଙ୍କ ହିସାବରେ ଚୁଜ୍ କରିବେ ଯାହା ଆପଣଙ୍କ ଅଛି। ଅଲ୍ ଅଦର କାଟାଗୋରି ଆପଣ ଇନୋଟ୍ରେଟେଡ୍ ହେଇଥିଲେ, ST ହେଇଥିଲେ, ସିଲ୍ ଟ୍ରାଇବ୍ ହେଇଥିଲେ, ଆପଣ ଯୋଉ କାଟାଗୋରିରେ ବିଲଙ୍ଗ୍ସ କରୁଛନ୍ତି ସେଇ କାଟାଗୋରି ଆପଣ ଆପଣଙ୍କ ହିସାବରେ ଚୁଜ୍ କରିବେ। ତାପରେ ଜେନେରାଲ ହେଇଥିବେ, ଅଲ୍ ଅଦର ଷ୍ଟେଟ୍ ଆଉ ଇନୋଟ୍ରେଟେଡ୍ ଆପଣ ସିଲେକ୍ଟ କରିବେ। ଆପଣ ଏଠି ପୂର୍ବରୁ ସବୁ ଭରିସାରି ଥିବେ ଆପଣ ସବୁ ସୋ କରିବ। ଅପଲୋଡ୍ ଡକୁମେଣ୍ଟ, ଆପଣ ଡକୁମେଣ୍ଟ ଏଠି ଅପଲୋଡ଼ କରିବେ, ଅପଲୋଡ୍ କ୍ୱାଲିଫିକେସନ ଡକୁମେଣ୍ଟ ଯାହା ଆପଣଙ୍କ କ୍ୱାଲିଫିକେସନ ଅଛି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଅପଲୋଡ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ ଆପଣ ଏଠି ଅପଲୋଡ଼ କରିବେ, ଯୋଉ ଏକ୍ସପିରିଏନ୍ସ ଆପଣ ୟେସ୍ କଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଅପଲୋଡ଼ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ ଅପଲୋଡ଼ କରିସାରିଲା ପରେ ଆପଣ ଅପଲୋଡ୍ ଡୋମିସାଇଲ୍ ଡକୁମେଣ୍ଟ, ଆପଣ ଡୋମିସାଇଲ୍ ଡକ୍ଟର ଆପଣ ରେସିଡେଣ୍ଟ ସାର୍ଟିଫିକେଟ ଯୋଉଟା ଅଛି ସେଟା ଆପଣ ରେସିଡେଣ୍ଟ ସାର୍ଟିଫିକେଟ ଆପଣ ଏଠି ଅପଲୋଡ଼ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଆପ୍ଲିକେସନଟା ପ୍ରିଭ୍ୟୁ ହୋଇଯିବ। ଆପଣ ଏଠି ଆପ୍ଲିକେସନଟା ଆପଣ ଭଲ ଭାବରେ ଚେକ୍ କରିନେବେ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆପ୍ଲିକେସନ ଷ୍ଟାଟସ୍ ଆପଣ ପେଣ୍ଡିଂ ଦେଖାଉଛି, କ'ଣ ପାଇଁ ନା ଆପଣ ଏଠି ପେଣ୍ଡିଂ ଦେଖାଉଛି, କ'ଣ ପାଇଁ ନା ଆପଣ ଏଠି ପେ କରିନାହାନ୍ତି, ଆପ୍ଲିକେସନ ଫି ପେ କରିନାହାନ୍ତି। ଯେତେବେଳେ ଆପ୍ଲିକେସନ ଫି ପେ କରିଦେବେ ଆପଣ ସକ୍ସେସ୍ ଲେଖିବ, ଆପ୍ଲିକେସନ ନମ୍ବର ବି ଆପଣଙ୍କର ସୋ କରୁନି। ଆପଣ ଏଠି ପେମେଣ୍ଟ ସେଟା ଅନପେଡ଼୍ ଲେଖୁଛି, ଆପଣ ଯଦି ଅନରିଜର୍ଭ ହେଇଥିବେ ତାହେଲେ ଆପଣଙ୍କୁ ଅନରିଜର୍ଭ କାଟାଗୋରି ହେଇଥିବେ ଆପଣଙ୍କୁ ପେ କରିବାର ଅଛି। ଯାହା ଫି ଅଛି ଆପଣ ଏଠି ପେ କରିବା, ତ ଭଲ ଭାବରେ ସବୁ ଏଇଟା ଚେକ୍ କରିଦେବେ, ଠିକ୍ ଠିକ୍ ସବୁ ଆପଣ ଚେକ୍ କରିନେବେ ଯାହା ଯାହା ଆପଣ ଭରିଛନ୍ତି। ସରିଲା ପରେ ଆପଣଙ୍କ ଏଠି ସେଣ୍ଟର ପ୍ରିଫରେନ୍ସ ମାଗୁଛି, ଆପଣଙ୍କ ଏଠି ଡେଟ୍ ଏଠି ମେନସନ୍ ହେଉଥିବ, ଡେଟ୍ ସେଠି ସୋ କହୁଥିବ, ଆପଣ କୋଉ ପ୍ଲେସ୍ରୁ ଆପ୍ଲାଏ କରୁଛନ୍ତି ସେ ପ୍ଲେସ୍ ଦେବେ, ସେଣ୍ଟର ପ୍ରିଫରେନ୍ସ ଆପଣ ସେଣ୍ଟର କୋଉ ଜାଗାରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ହିସାବରେ ଆପଣ ଏଠି ସେଣ୍ଟର ଚୁଜ୍ କରିବେ। ଯାହା ଆପଣଙ୍କୁ ସୁଇଟେବୁଲ୍ ଅଛି ଆପଣ ସେଣ୍ଟର ଚୁଜ୍ କରିବେ। ଏଠି ଗୋଟେ ସେଣ୍ଟର ଅଛି, ହେଡ଼କ୍ୱାର୍ଟର ଓଡ଼ିଶା ଭୁବନେଶ୍ୱର, ଆପଣ ଏଠି ଚୁଜ୍ କରିପାରନ୍ତି, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ଆପଣ କେତେ ଟଙ୍କା
ଫି ପେ କରିବାର ଅଛି। ଏଠି 100 ଟଙ୍କା ସୋ କରୁଛି ଓନଲି ଜିରୋ ପାଇଁ, ମୁଁ ଓନଲି ଜିରୋ ପାଇଁ ଭରୁଛି। ଏଠି 100 ଟଙ୍କା ସୋ କୋଡ୍ ସୋ କରୁଛି। ଆପଣ ଯଦି STSC ଦେଲେ ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଏଠି ଆପଣ ପେମେଣ୍ଟ ଗେଟୱେ ଆକ୍ସିସ୍ ବ୍ୟାଙ୍କ ଅଛି, କାର୍ଡ, ନେଟ୍ ବ୍ୟାଙ୍କିଂ, UPI, ୱାଲେଟ୍, ଆପଣ ଯାହାଥିରେ କହିବାକୁ ଚାହୁଁଛନ୍ତି ସେଇ ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏଠି କାର୍ଡ଼ରେ ସିଲେକ୍ଟ ଅଛି, ଆପଣ ନେଟ୍ ବ୍ୟାଙ୍କିଂ କରିବେ ନେଟ୍ ବ୍ୟାଙ୍କିଂ କରିପାରିବେ, UPI କରେ UPI କରିପାରିବେ, ୱାଲେଟ୍ କଲେ ୱାଲେଟ୍ରେ ବି କରିପାରିବେ। ଆପଣଙ୍କ ହିସାବରେ ଆପଣ ଯାହା ସୁଇଟେବୁଲ୍ ହେବେ ଆପଣଙ୍କ ହିସାବରେ ଆପଣ ଏଠି ଟିକ୍ କରିବେ। ଟିକ୍ କଲା ପରେ ଆପଣ ଏଠି ଗେଟୱେ ଚାର୍ଜେସ୍ ଆପଣ ସୋ କରିଦେଉଛି, କାର୍ଡ଼ରେ ହେଇଥିଲେ ଆପଣ 60 ପଇସା ପଡ଼ିବ, ନେଟ୍ ବ୍ୟାଙ୍କିଂ ହେଇଥିଲେ 10 ଟଙ୍କା ଆପଣଙ୍କୁ ପଡ଼ିବ, UPI ହେଇଥିଲେ କିଛି ପଡ଼ିବନି, ୱାଲେଟ୍ ହେଲେ 3 ଟଙ୍କା ଆପଣଙ୍କୁ ପଡ଼ିବ, ଚାର୍ଜେସ୍ ପଡ଼ିବ। ଆପଣଟା ଆପଣ ହିସାବ ଚୁଜ୍ କରିଦେବେ, ଡିକ୍ଲାରେସନ୍ ଆପଣ ଏପଟେ କ୍ଲିକ୍ କରିବେ, ତାପରେ ପେ ନାଓ ଉପରେ କ୍ଲିକ୍ କରିବେ। ପେ ନାଓ ଉପରେ କ୍ଲିକ୍ କଲା ପରେ ଆପଣ ଡିକ୍ଲାରେସନ୍ ଫର୍ମ ଆସିବ, ଏଠି ଭଲ ଭାବରେ ପଢ଼ି ନେବେ, ଆଗ୍ରି ଆଣ୍ଡ ପେ ଉପରେ କ୍ଲିକ୍ କରିବେ। ଆଗ୍ରି ଆଣ୍ଡ ପେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଇଣ୍ଟରଫେସ୍ଟା ଖୋଲିଯିବ। ଆପଣ ଯଦି କାର୍ଡ ସିଲେକ୍ଟ କରିଥିବେ ତାହେଲେ ଆପଣ ଏଠି କାର୍ଡ ଡିଟେଲ୍ସ ମାଗିବ, ନେଟ୍ ବ୍ୟାଙ୍କିଂ ଥିଲେ ନେଟ୍ ବ୍ୟାଙ୍କିଂ ଅପସନ୍ ଆସିବ, ଆପଣଙ୍କ ହିସାବରେ ଯାହା ଚୁଜ୍ କରିଥିବେ ସେଇ ଅପସନ୍ ଆପଣଙ୍କୁ ସୋ କରିବ। କାର୍ଡ ଯଦି ଆପଣ ଚୁଜ୍ କରିଥିବେ ତାହେଲେ କାର୍ଡ ନମ୍ବର ଏଠି ଆପଣ କାର୍ଡ ଡିଟେଲ୍ସ ଭରିବେ, ତାପରେ ଆପଣ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟା ସକ୍ସେସ୍ ହେଇଯିବ। ପେମେଣ୍ଟ ସକ୍ସେସ୍ ହେଲା ପରେ ସେଇ ହେଲା ପରେ ଆପଣଙ୍କର ଆପ୍ଲିକେସନ ସବମିଟ୍ ହେଇଯିବ, ଆପଣ ଆପଣ ସେ ଆପ୍ଲିକେସନଟା ପ୍ରିଣ୍ଟ କରି ଆପଣଙ୍କ ପାଖରେ ରଖିପାରିବେ। ମୁଁ ଆଶା କରୁଛି ଏହି ପୋଷ୍ଟକୁ କେମିତି ଆପ୍ଲାଏ କରିବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇ ସାରିଛି। ଯଦି ଆପଣ ମନରେ କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।